ସ୍ୱାମୀଜୀ ସବୁବେଳେ ଏହା କହୁଥିଲେ କି ସବୁ କିଛି ତୁମେ କରିପାରିବ। ତୁମ ପାଖରେ ସେହି ଅଦ୍ଭୁତ ଶକ୍ତି ଲୁଚି ରହିଛି। କେବଳ ତୁମେ ସେହି ଶକ୍ତିକୁ ଚିହ୍ନିବା ଦରକାର। ତେବେ ସ୍ୱାମୀଜୀ କେଉଁଭଳି ଭାବରେ ଏହିଭଳି ଏକ କଥାକୁ ଦୃଢ଼ ଭାବରେ କହିପାରୁଥିଲେ? ହଁ, ସେହି ବିଷୟରେ ମଧ୍ୟ ଏକ କାହାଣୀ ଅଛି। ସ୍ୱାମୀଜୀ ଥରେ ଜଙ୍ଗଲ ରାସ୍ତା ଦେଇ କୌଣସି କାମରେ ଯାଉଥାନ୍ତି। ସେଠାରେ କିଛି ମାଙ୍କଡ଼ ସ୍ୱାମୀଜୀଙ୍କୁ ଦେଖି ଗୋଡ଼ାଇବାକୁ ଲାଗିଲେ। ସ୍ୱାମୀଜୀ ମଧ୍ୟ ମାଙ୍କଡ଼ମାନଙ୍କୁ ଦେଖି ଡରିଗଲେ ଏବଂ ସେ ମଧ୍ୟ ଦୌଡ଼ିବାକୁ ଲାଗିଲେ। ଆଗେ ଆଗେ ସ୍ୱାମୀଜୀ ଦୌଡ଼ୁଥାନ୍ତି, କିନ୍ତୁ ମାଙ୍କଡ଼ମାନେ ତାଙ୍କ ପିଛା ଛାଡ଼ୁନଥାନ୍ତି। ସ୍ୱାମୀଜୀଙ୍କ ପଛେ ପଛେ ମାଙ୍କଡ଼ମାନେ ମଧ୍ୟ ଗୋଡ଼ାଉଥାନ୍ତି। କିଛି ରାସ୍ତା ଗଲା ପରେ ସ୍ୱାମୀଜୀଙ୍କୁ ଏକ ସାଧୁ ବାବା ସାକ୍ଷାତ ହେଲେ। ସ୍ୱାମୀଜୀଙ୍କୁ ଦୌଡ଼ୁଥିବାର ଦେଖି ସାଧୁ ବାବା ଜଣକ କହିଲେ, ସେଠାରେ ରହିଯାଅ, ତୁମେ ଭୟ କର ନାହିଁ। ତୁମ ନିଜର ଭୟ ହିଁ ତୁମକୁ ଅଧିକ ଭୟଭୀତ କରାଉଅଛି। ତେଣୁ ତୁମେ ଦୃଢ଼ତାର ସହିତ ଛିଡ଼ା ହୁଅ। ସେହି ମାଙ୍କଡ଼ମାନଙ୍କୁ ସାମ୍ନା କର। ତୁମେ ତୁମର ଆଖି ସହିତ ସେ ମାଙ୍କଡ଼ମାନଙ୍କ ଆଖିକୁ ମିଶାଇ ଚାହଁ। ନିଜ ହୃଦୟରେ ଦୁର୍ବଳତାକୁ ଜାବୁଡ଼ି ଧର ନାହିଁ, ଯାହାଫଳରେ କି ତୁମେ ଡରିଯିବ। ସ୍ୱାମୀଜୀ ଠିକ୍ ସେଇଆ କଲେ। ସେ ଦୌଡ଼ିବା ପରିବର୍ତ୍ତେ ପଛକୁ ବୁଲି ଚାହିଁଲେ ଏବଂ ଯେଉଁ ମାଙ୍କଡ଼ମାନେ ତାଙ୍କୁ ଗୋଡ଼ାଉଥିଲେ ସେହି ମାଙ୍କଡ଼ମାନଙ୍କ ଆଖିକୁ ନିଜ ଆଖି ମିଶାଇ ଏକ ଲୟରେ ଚାହିଁ ରହିଲେ। ଫଳରେ କିଛି ସମୟ ପରେ ମାଙ୍କଡ଼ମାନେ ସ୍ୱାମୀଜୀଙ୍କୁ ଏହି ନିର୍ବାକ ଭାବରେ ଛିଡ଼ା ହେବାର ଦେଖି ମାଙ୍କଡ଼ମାନେ ଫେରି ଯାଇଥିଲେ। ସ୍ୱାମୀଜୀ ନିର୍ଦ୍ୱନ୍ଦ୍ୱରେ ସେଠାରୁ ଆସିଥିଲେ। ଏହା ଥିଲା ଏକ ଘଟଣା ଯେଉଁଟାକି ସ୍ୱାମୀଜୀ ନିଜେ ଅନୁଭବ କରିଥିଲେ କି ଭୟ ନିଜ ପାଖରେ ହିଁ ଥାଏ, ଦୁର୍ବଳତା ନିଜ ପାଖରେ ହିଁ ଥାଏ। ଆମେ ଯଦି ସେଇ ଜିନିଷଟାକୁ ଜାଣିପାରିବା ତେବେ ସମଗ୍ର ଜଗତକୁ ଜିତିପାରିବା। ଆଉ ଏକ ଘଟଣା ମଧ୍ୟ ତାଙ୍କ ଜୀବନରେ ଘଟିଥିଲା। ଥରେ ତାଙ୍କ ଗ୍ରାମକୁ ଏକ ଘୋଡ଼ା ଗାଡ଼ିରେ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ମହିଳା ଆସୁଥିଲେ। ହଠାତ୍ କୌଣସି କାରଣବଶତଃ ଘୋଡ଼ା ଚାଳକଟି ଘୋଡ଼ା ଗାଡ଼ିରୁ ପଡ଼ିଯାଇଥିଲେ। ଫଳରେ ଲଗାମ ଛଡ଼ା ଘୋଡ଼ାଟି ତୀବ୍ର ବେଗରେ ଦୌଡ଼ିବାକୁ ଲାଗିଲା ଏବଂ ମହିଳା ଜଣକ ପଡ଼ିଯିବା ଆଶଙ୍କାରେ କିମ୍ବା କୌଣସି ଦୁର୍ଘଟଣା ଘଟିବାର ଆଶଙ୍କାରେ ଚିତ୍କାର କରିବାକୁ ଲାଗିଲେ। ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ବୋଲି ଚିତ୍କାର କରିବାକୁ ଲାଗିଲେ। କିନ୍ତୁ କୌଣସି ବି ଲୋକ ତାଙ୍କୁ ସହାୟତା କରିବା ପାଇଁ ଆଗେଇ ଆସିଲେ ନାହିଁ। ସମସ୍ତେ ଦେଖୁଥାନ୍ତି, କିନ୍ତୁ ସେମାନେ ମଧ୍ୟ ଭୟରେ ଆତୁର ହୋଇ ରହିଥାନ୍ତି। ଯଦି କାଳେ ସାମ୍ନାକୁ ଚାଲିଯିବେ, ହୁଏତ ଘୋଡ଼ାଟି ତାଙ୍କର ବି କିଛି କ୍ଷତି କରିଦେଇପାରେ। ସେଥିପାଇଁ କେହି ମଧ୍ୟ ସାହାଯ୍ୟ କରିବାକୁ ଆସିଲେ ନାହିଁ। ସେତେବେଳେ ସ୍ୱାମୀଜୀ ତରୁଣ ଅବସ୍ଥାରେ ଥାଆନ୍ତି। ମହିଳା ଜଣଙ୍କର ଏହିଭଳି ଅବସ୍ଥା ଦେଖି ତରୁଣ ଯୁବକ ନରେନ୍ଦ୍ର ନିଜକୁ ଅଟକାଇ ରଖିପାରିଲେ ନାହିଁ। ସେ ଘୋଡ଼ା ସାମ୍ନାକୁ ଚାଲି ଆସିଲେ। ନିଜର ସମସ୍ତ ଶକ୍ତି ଲଗାଇ ଘୋଡ଼ାଟିର ଲଗାମଟିକୁ ଟାଣି ଧରିଲେ, ଯାହାଫଳରେ ଘୋଡ଼ାଟି ରହିଗଲା ଏବଂ ମହିଳାଙ୍କ ଜୀବନ ମଧ୍ୟ ବଞ୍ଚିଗଲା। ଏଇଠି ମଧ୍ୟ ସ୍ୱାମୀଜୀ ପ୍ରତିପାଦନ କରିଥିଲେ, ଆମେ ନିଜକୁ ଦୁର୍ବଳ ଭାବିବାର ଅର୍ଥ ନିଜେ ହିଁ ନିଜଠାରେ ହାରିଯିବା ଏବଂ ସମସ୍ତଙ୍କ ସାମ୍ନାରେ ନିଜର ପରାଜୟ ସ୍ୱୀକାର କରିବା। ଯଦି ଆମେ ନିଜର ସେହି ଦୁର୍ବଳତାଟାକୁ ଚିହ୍ନି ପାରିବା ଏବଂ ନିଜ ଉପରେ ଅଖଣ୍ଡ ବିଶ୍ୱାସ ରଖିବା,